ଆଜିର ରେସିପିଟା ମୋ ପସନ୍ଦର, ମୋତେ ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ଭାବୁଛି ନିହାତି ଏଇଟା ପସନ୍ଦ ହେବ। ଆଉ ସେଥିପାଇଁ ଆଜି ମୁଁ ବନେଇଛି ଆଉ ଭାବିଲି ବି ଏଇଟା ସୁଟ୍ କରିନେବି। ବହୁତ ଟେଷ୍ଟି, ବହୁତ ବଢ଼ିଆ, ମୋତେ ତ ବହୁତ ଟେଷ୍ଟି ଲାଗେ ଏଇଟା। ସବୁ ଯାହା ସହିତ ଖାଇପାରିବେ, ବହୁତ ବଢ଼ିଆ। ହଁ ଫ୍ରେଣ୍ଡସ୍, ଦେଖିକି ତ ଜାଣିପାରୁଥିବେ ଏଇଟା କ'ଣ। ଇଏ ହେଉଛି ଦେଶୀ ଛତୁ। ହଁ, ଦେଶୀ ଛତୁ ଏଠି ମୁଁ ନେଇଯାଇଛି ଆଉ ତାକୁ ହଳଦୀ ପାଣିରେ ପକାଇ ଦେଇଛି କିଛି ସମୟ, ନିହାତି 10-15 ମିନିଟ୍। ଆଉ ଏଠି ଛୋଟ ଛୋଟ ଆଳୁ, ବହୁତ ଛୋଟ ଛୋଟ ସାଇଜ୍ର ଆଳୁ ମୁଁ କାଟି ନେଇଛି। ତାପରେ ଏଠି ଇଏ ତ ଛତୁରେ ନିହାତି ସୋରିଷ ନଦେଲେ ତ ଟେଷ୍ଟ ଆସିବନି। ସୋ ଏଠି ମୁଁ ବଡ଼ ଚାମଚରେ 2 ଚାମଚ ମୁଁ ସୋରିଷ ନେଇଛି ଆଉ ଏଠି ଛୋଟ ଚାମଚରେ ଜିରା 1 ଚାମଚ ନେଇଛି ଆଉ ଶୁଖିଲା ଲଙ୍କା ରାଗ ଅନୁସାରେ ଦେଇପାରିବେ, ବାସ୍। ଆଉ ଆକୁ ଟିକେ ଭଲ ଭାବେ ମୁଁ ଟିକେ ସଫା କରିଦେବି ଧୋଇକି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ମାନେ ବାଟିଦେବି ଭଲ ଭାବେ। ତାପରେ ରସୁଣ ଏଠି ନେଇଛି 10-12 ପାଖୁଡ଼ା ଆଉ ଗୋଟେ ବଡ଼ ଟମାଟୋ ମୁଁ କାଟିକି ଏଥିରେ ମଧ୍ୟ ଗ୍ରାଇଣ୍ଡ କରିଦେଉଛି। ଆପଣମାନେ ଚାହିଁଲେ ମାନେ ନ ଗ୍ରାଇଣ୍ଡ କରିକି ଏମିତି ତେଲରେ ଜାରି ବି ପାରିବେ। ତାପରେ ବାଟି ସାରିଲା ପରେ ମୁଁ ସେଇ କଢ଼ାରେ ଅଳ୍ପ କିଛି ତେଲ ଦେଇଛି, ମାନେ ଅଳ୍ପ 2 ଚାମଚ ଭଳି ଦେଇଛି। ଆଉ ଏଠି ମୁଁ ଛତୁକୁ ଭଲ ଭାବେ ଧୋଇକରି ରଖିଦେଇଛି ଆଉ ସେଥିରେ କିଛି ବି ମିଶାଇନି, ବାସ୍ ତେଲରେ ମୁଁ ପକାଇ ଦେଇଛି। କାରଣ ଏଇଟା ଦେଶୀ ଛତୁ, ମାନେ ଦେଶୀ ଛତୁରୁ ପାଣିଟା ନା ବହୁତ ବାହାରେ ଆଉ ସେଟା ଟିକେ ହାଲକା ତେଲ ଦେଇକି ତାକୁ ଭାଜି ନେବା। ଏ ଦେଶୀ ଛତୁ ନା ଟିକେ ଅଧିକ ପାଣି ମାନେ ବାହାରେ। ସୋ ଆପଣମାନେ ଚାହିଁଲେ ପାଣି ଯେଉଁ ବାହାରିବ ନା, ଏକ୍ସଟ୍ରା ପାଣି ଫୋପାଡ଼ି ପାରିବେ। ଯେହେତୁ ମୁଁ ଏଠି ଅଏଲ୍ କିଛି ଦେଇଛି, ସୋ ମୁଁ ଏଠି ଫୋପାଡ଼ି ପାରୁନି। ତା ସହିତ ପାଣି ସହିତ ଅଏଲ୍ ବି ମାନେ ୱେଷ୍ଟ ହେବ ନା, ନଷ୍ଟ ହେବ। ସୋ ପାଣି ଟିକେ ମରିଲା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ କେତେ ଗୁଡ଼ିଏ ପାଣି ବାହାରୁଛି। ଆଉ ଏଇଟା ଧୀରେ ଧୀରେ ବହୁତ ହାଇ ଫ୍ଲେମ୍ ଦେଇଦେଲେ, ଗ୍ୟାସ୍ର ଟିକେ ହାଇ ଫ୍ଲେମ୍ ଦେଲେ ସେ ଆସ୍ତେ ଆସ୍ତେ ପାଣିଟା ପୁରା ହେଇ ଶୁଖିଲା ଶୁଖିଲା ହେଇଗଲାଣି। ତାପରେ ଏକ୍ସଟ୍ରା ଯେଉଁ ତେଲଟା ରହିବ, ସେଇ ତେଲରେ ତ ଭାଜି ହେବନି। ଆଉ କିଛି ଅଳ୍ପ ତେଲ ଦେଲେ ସେ ଆରାମସେ ଭାଜି ହେଇଯିବ ଆଉ ପୁରା ଲାଲ ଲାଲ ହେଇଯିବ। କିନ୍ତୁ ଏ କେତେ ମାନେ ପୁରା ଶୁଖିଲା ହେଇଯାଇଛି ଆଉ ଭାଜି ମଧ୍ୟ ଧୀରେ ଧୀରେ ହେଇ ଆସିଲାଣି। ଆଉ ଏଇଟା ଦେଶୀ ଛତୁ ନା, ଟେଷ୍ଟ ତ ବହୁତ ବଢ଼ିଆ ଲାଗେ। ଏମିତି ମାନେ ଛୋଟ ଯେଉଁ ବଟମ୍ ଧଳା ଛତୁ ଆସେ, ଏଇଟା କଲର୍ଟା ଟିକେ କଳା ଆସେ, କିନ୍ତୁ ବଟମ୍ ଛତୁଟା ସେ ଟିକେ ଧଳା ଆସେ। କିନ୍ତୁ ସେଇଟା ଦେଖିବାକୁ ସୁନ୍ଦର, କିନ୍ତୁ ଟେଷ୍ଟ ଏତେ ଖାସ୍ ଲାଗେନି ମୋ ଜାଣିବାରେ। ଆପଣମାନଙ୍କୁ ଭଲ ଲାଗେ ନାହିଁ ମୁଁ ଜାଣିନି। ଦେଖନ୍ତୁ, ଟିକେ ହାଲକା ଲାଲ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ତାପରେ ମୁଁ ଯେଉଁ ଆଳୁ କାଟି ନେଇଥିଲି, ତାକୁ ମଧ୍ୟ ଏଠି ମୁଁ ଭାଜିଦେବି ଭଲ ଭାବେ। ତାକୁ ମଧ୍ୟ ଲାଲ ଲାଲ କରି ଭାଜିଦେବି। ଆଉ ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ବାସ୍ ପକେଇଛି। ଛତୁରେ ମୁଁ କିଛି ବି ପକେଇ ନଥିଲି, ଓନ୍ଲି ତାକୁ ତେଲରେ ହିଁ ଭାଜିଥିଲି। ଆଉ ଆକୁ ଖାଲି ଅଳ୍ପ ଟିକେ ତେଲ ଦେଇକି, ସେ ତେଲ ଯେତିକି ମାନେ ବଳିଥିଲା, ସେଇଥିରେ ମୁଁ ଆଳୁ ପକେଇ ଦେଇଥିଲି। ଆଉ ଏଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ମଧ୍ୟ ଟିକେ ହାଲକା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ, ଅଲରେଡ଼ି ମୋର ଆଳୁ ଭଜା ବି ସରିଗଲା। ଚାଲନ୍ତୁ, ଏବେ ମାନେ ବାଟଣଟା ଆମେ କରିକି ଆଗରୁ ରଖିଦେଇଛେ। ସୋ ଏଠି ଖାଲି ପିଆଜ ମୁଁ ଛୋଟ ଛୋଟ କରି କାଟି ନେଇଥିଲି ଆଉ ତେଜପତ୍ର ଦୁଇଟା, ବାସ୍। ତାକୁ ମଧ୍ୟ ଭଲ ଭାବେ ଜାରିଦେବା ଟିକେ ହାଲକା ନରମ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବେ ହେଇ ଆସିଲାଣି ନରମ। ତାପରେ ଏଇ ଯେଉଁ ବାଟଣଟା ନା, ମୁଁ ଟିକେ ଅଧିକ ବାଟି ଦେଇଛି। ସୋ ମୋତେ ଟିକେ ଏଠି ମାପିକି ନେବାକୁ ପଡ଼ିବ। ଆଉ ଏକ୍ସଟ୍ରା ଯେଉଁ ଏଇଟା ମୁଁ ରଖିଦେବି, ଅଲଗା କେଉଁଥିରେ ୟୁଜ୍ କରିନେବି। ଏଠି ମୁଁ ବଡ଼ ଚାମଚରେ 3 ଚାମଚ ନେଇଯାଇଛି। ଆଉ ତାକୁ ବି ମଧ୍ୟ ଟିକେ ହାଲକା ଜାରିଦେବି। ସୋରିଷଟା ନା ଟିକେ ବେଶୀ ଜାରିବାକୁ ପଡ଼ିବନି, ଅଳ୍ପ ଜାରିଲେ ହିଁ ବହୁତ ଟେଷ୍ଟ ଆସିଯିବ। ଆଉ ତାପରେ ଦେଖନ୍ତୁ, ବଢ଼ିଆ ସୁନ୍ଦର କଲର୍ ବି ଆସିଯିବ। ଆଉ ରହିଲା ଏଥିରେ ମେନ୍, ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ସେଥିରେ ହେଉଛି ଆମ୍ବୁଲ। ଆମ୍ବୁଲ ନିହାତି ଖଟା ଦେଇ ପକାଇବେ, ମାନେ ଯେତିକି ପସନ୍ଦ କରୁଛନ୍ତି ଖଟା। ଯଦି କମ୍ ଖାଇବାକୁ ଚାହୁଁଛନ୍ତି, ଗୋଟିଏ ପକାଇ ପାରିବେ। ଟିକେ ଖଟାଳିଆ ଆସିଲେ ନା ଦେଶୀର ମାନେ ଛତୁଟା ଭଲ ଟେଷ୍ଟ ଲାଗିବ, ବଢ଼ିଆ ବି ଲାଗିବ। ଆଉ ସେ ଭଲ ଭାବେ ମସଲା ସହିତ ତାକୁ କଷିବା। କଷି ହେଲେ ନା ବହୁତ ବଢ଼ିଆ ଲାଗିବ। ଅଲରେଡ଼ି ଆମର କଷି ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ଆସିଯାଇଛି। ଏଥିରେ ମୁଁ ଅଲଗା କିଛି ବି କଲର୍ ବି ପକେଇନି, ଲଙ୍କା ଗୁଣ୍ଡ ବି ପକେଇନି, ଖାଲି ଶୁଖିଲା ଲଙ୍କା ସିଆକୁ ଯାହା ମାନେ ବାଟିଥିଲି। ତାପରେ ଏଠି ଆଳୁ ଟିକେ ମସଲା ସହିତ କଷି ନେବା। ସିଏ କଷି ହେଇସାରିଲା ପରେ ତାପରେ ଆମେ ଛତୁ ପକେଇବା। ଏ ରେସିପିଟି ମାନେ ପୁରା ଦେଶୀ ଖାଇବା, ଏମିତି ନୁହଁ ରେଷ୍ଟୁରାଣ୍ଟରେ ଯେଉଁ ଟାଇପ୍ର ମସଲା ମସଲି, ତେଲ ଅଧିକ, ବହୁତ ସାରା ଇଏ କରୁଛନ୍ତି, ଯେମିତିକି ଡାଇଜେସନ୍ ଟିକେ କମ୍ ହେବ, ସେଥିପାଇଁ ଆମକୁ ବହୁତ ପ୍ରକାର ମେଡ଼ିସିନ ବି ଖାଇବାକୁ ପଡ଼େ। କିନ୍ତୁ ଏଇଟା ସେମିତି ବିଲକୁଲ ବି ନୁହଁ। ଆମର ପୁରା ଦେଶୀ ଖାଇବା, ବଢ଼ିଆ ଆରାମସେ ଖାଇବା, ହାତ ଚାଟିକି ଖାଇବ। ଦେଖନ୍ତୁ, ଆଳୁ କଷି ହେଇସାରିଲା ପରେ ମୁଁ ଏଠି ଭାଜି ନେଇଥିବା ଯେଉଁ ଛତୁ ତାକୁ ମଧ୍ୟ ମୁଁ ପକାଇ ଦେଇଛି, ଆଉ ତାକୁ ମଧ୍ୟ ଅଳ୍ପ ହାଲକା ସମୟ ଦେଖନ୍ତୁ ମାନେ କଷିଦେବି। ବଢ଼ିଆ ଭାବେ କଷି ହେଇଯାଇଛି ନା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଏଥିରେ ଆମେ ହାଲକା ଉଷୁମ ପାଣି ଦେବା। ଏଥିରେ ବିଲକୁଲ ଥଣ୍ଡା ପାଣି ଦେବାନି। ମୁଁ ଏଠି ଉଷୁମ ପାଣି, ଯେକୌଣସି ଗ୍ରେଭି ବା ମସଲା ତରକାରୀ କରୁଛନ୍ତି ନା, ସେଥିରେ ଟିକେ ଉଷୁମ, ହାଲକା ନଖ ଉଷୁମ କରି ପାଣି ଦେଲେ ନା ସେ ତରକାରୀର ଟେଷ୍ଟ ବଢ଼ିଆ ଆସିଯିବ। ଆଉ ଏଇଟା ଛତୁ, ସେଥିପାଇଁ ମୁଁ ଟିକେ ସ୍ପେଶାଲ୍ ଭାବିକି ଏଇଟା ମୁଁ ଟିକେ ସ୍ପେଶାଲ୍ ଟ୍ରିକ୍ ଦେଲି, ମାନେ ଛତୁ ରେସିପିକି। ଦେଖନ୍ତୁ, ବଢ଼ିଆ ସୁନ୍ଦର କଲର୍ ହେଇଯାଇଛି। ଆକୁ ଅଳ୍ପ 2 ମିନିଟ୍ ଖଣ୍ଡ ଫୁଟିବାକୁ ଛାଡ଼ିଦେବା। ଆଳୁ ବି ଯେତିକି ମାନେ ଅଧା ସିଝିଛି ସିଝିଯିବ, ଆଉ ଗ୍ରେଭିଟା ମଧ୍ୟ ମସ୍ତ ହେଇଯିବ। ଆଉ କିଛି ସମୟ ଛାଡ଼ି ସାରିଲା ପରେ ଆମେ ପୁଣି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟକର ମକର ହେଇକି ଫୁଟି ଆସୁଛି ନା। ଲୋଭ ତ ନିହାତି ହେଉଥିବ, ଇଚ୍ଛା ହେଉଥିବ ଏବେ ସାଙ୍ଗେ ସାଙ୍ଗେ କରିକି ଖାଇବେ। ନିହାତି ଫ୍ରେଣ୍ଡସ୍, ଆପଣମାନେ କରିକି ଏଭଳି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆକୁ ଭାତରେ କିମ୍ବା ରୁଟିରେ, ଯେଉଁଥିରେ ଆପଣଙ୍କର ଇଚ୍ଛା କରି ଖାଇପାରିବେ। ଦେଖନ୍ତୁ, ବଢ଼ିଆ ଏଇ ସୁନ୍ଦର ଭାବେ କେତେ ସୁନ୍ଦର ଗ୍ରେଭି ହେଇଯାଇଛି। ଆଠାରୁ ଆହୁରି ବି ମାନେ ପତଳା କରିପାରିବେ, କିନ୍ତୁ ଏଇ ଟାଇପ୍ର ହିଁ ଠିକ୍। ଆଉ କିଛି ସମୟ ଗଲେ ପୁରା ପରଫେକ୍ଟ ତାର ଗ୍ରେଭିଟା ହେଇଯିବ। ନା, ଛତୁ ବେସର ରେଡ଼ି। ଚାଲନ୍ତୁ ଏବେ ଖାଇବା ଆଉ ଛତୁର ମଜା ନେବା। ଆଉ ଟାଟା, ବାଏ ବାଏ।